କିଏ ତମେ? ଯୋଉଠି ଖାଦ୍ୟ ସେଇଠି ଭୋକ, ଯୋଉଠି ଚକ ସେଇଠି ଅଖ। ଯୋଉଠି ଖାଦ୍ୟ ସେଇଠି ଭୋକ, ଯୋଉଠି ଚକ ସେଇଠି ଅଖ। ଆଉ ଯୋଉଠି ତମ ପରି ସୁନ୍ଦରୀ ସେଇଠି ବଳେ ବଳେ କୌଶଳେ ପହଞ୍ଚି ପାରେ, ସେ ହଉଛି ରୁଦ୍ରାକ୍ଷ। ରୁଦ୍ରାକ୍ଷ ରାୟ ବାହାଦୁର। এই ରୁଦ୍ରାକ୍ଷ ରାୟ ବାହାଦୁରଙ୍କୁ ହାତ ଉଠେଇଛୁ ମାନେ ତତେ ଡବଲ ଡୋଜ ଦରକାର। ଗୋଟେ ହେଲା ଚେରମୂଳି, ଆଉ ଗୋଟେ ହେଲା ବଟିକା। ଆଉ ବଟିକାଟା ହେଲା ଦାମିକା, ଚେରମୂଳିଟା ହେଲା ଦାମିକା। ଅପରାଧର ଶିକାର ହୋଇଥିବା ଶିକାରୀକୁ ପାପ କୁହାଯାଏ, ବରଂ ପୁଣ୍ୟ କୁହାଯାଏ। ମାନେ ଖାଇସାରି ସମସ୍ତେ ଦେଖା ବାଟରେ ଚାଲିଗଲେଣି। ଆଉ ତ ସ୍ୱାମୀର ପରିବାର ଲୋକ ଭଗବାନ ଦେଇ ଶୋଇବାର ଅଭିନୟ କରୁଛନ୍ତି। ଏଇଟା ଠିକ ସମୟ। ଆସ ଆସ ସୁନ୍ଦରୀ ଆସ। କରୁଥିଲ ବିବାହ କରିଛ, ଯୋଉଠି ରାତିରେ ଓଢ଼ଣା ଡାଲି ପଲଙ୍କ ଉପରେ ସ୍ୱାମୀକୁ ଅପେକ୍ଷା କରିବ। ଘର ସାରା ଫୁଲ ବାସ୍ନା। ଆସ ଆସ ସୁନ୍ଦରୀ ଆସ। ଏତେ ମହତ୍ଵ କୋଉଠୁ ପାଇଲ? ଆସ ସୁନ୍ଦରୀ ଆସ। ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଯେତେବେଳେ ଗୋଟିଏ ସମୟରେଖାରେ ଗତି କରନ୍ତି, ସେତେବେଳେ ଅମାବାସ୍ୟା, ଆଉ ଅମାବାସ୍ୟାଟା ସବୁବେଳେ ଅନ୍ଧାର, ଆଉ ଅନ୍ଧାରରେ ଭବିଷ୍ୟତ। କିନ୍ତୁ ଭବିଷ୍ୟତ ଅନ୍ଧାରରେ ଯିଏ ତକ୍ ତକ୍ ହେଇ ଜଳେ ସେଇଟା ହଉଛି ମୋ ଅତୀତ। ଆଉ ଅତୀତଟା ମୋ ଆଦି ସାମ୍ନାରେ ନାଚୁଛି ରାକ୍ଷୀ ଦାସ। রাখি একদম ভয়েসে এই জায়গায় দাদা রাখি একদম রাখি ডায়না দেখ কোড করে ছুটা একটু করে এটা বল একটু चलो हां ମୁଁ ଖାଲି ସେଇଟା ନ ହଉ ଭିଡିଓ ଗୁଡା ଦେଖାଇ ତୁ କି ନା ଆଉ ତ କମ ବୁଝେନି କଣ ବୁଝିଲୁ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଯେତେବେଳେ ଗୋଟିଏ ସମତଳ ସରଳରେଖାରେ ଗତି କରନ୍ତି, ସେତେବେଳେ ଅମାବାସ୍ୟା, ଆଉ ଅମାବାସ୍ୟାଟା ସବୁବେଳେ ଅନ୍ଧାର, ଅନ୍ଧାରରେ ଭବିଷ୍ୟତ, ଆଉ ଭବିଷ୍ୟତ ଅନ୍ଧାରରେ ଯେ ତକ୍ ତକ୍ ହେଇ ଜଳେ ସେଇଟା ହଉଛି ମୋ ଅତୀତ। ଅତୀତ ସେଇଟା ଯିଏ ତକ୍ ତକ୍ ହେଇ ଜଳେ ସେଇଟା ହଉଛି ମୋ ଅତୀତ। ଆଉ ଭବିଷ୍ୟତ ଅନ୍ଧାରରେ ଯିଏ ତକ୍ ତକ୍ ହେଇ ଜଳେ ସେଇଟା ହଉଛି ମୋ ଅତୀତ। ମୋ ଅତୀତଟା ମୋ ଆଖି ସାମ୍ନାରେ ଠିଆ ହେଇ କାନ୍ଦୁଛି ରାକ୍ଷୀ ଦାସ। ଏଠି ସମସ୍ତେ କାନ୍ଦନ୍ତି, ସମସ୍ତେ ଆଖି ରାକ୍ଷୀ ଦାସ ଠିକ ରେ ଯୋଉଟା କହୁଛି ରାକ୍ଷୀ ଏଠି ସମସ୍ତେ ଆଖି ବସୁନାହାନ୍ତି। ରାକ୍ଷୀ ଏଠି ସମସ୍ତେ ଆଖି ଲୁହ
ଭବିଷ୍ୟତ ବି ନଷ୍ଟ କରିଦେବ। ରାକ୍ଷୀ ଏଠି ସମସ୍ତେ ରାକ୍ଷୀ ଲୁଭଉଥିଲା। ଏଠି ସମସ୍ତେ କାନ୍ଦନ୍ତି। ଆଉ ସେ କେବେ ବି କାନ୍ଦେନି। ସମସ୍ତେ କାନ୍ଦନ୍ତି। କିନ୍ତୁ ସେ କେବେ ବି କାନ୍ଦେନି। ସେ ଜଣକ ହେଉଛି ମୁଁ। ଏ ଅଠା ଦଶଟା ଆଜି ବହୁତ କାନ୍ଦେ। ତମ ମୁହଁରେ ମୁହଁ ମିଶାଇ, ତମ କୋହରେ କୋହ ମିଶାଇ, ଏ ଅଠା ଦଶଟା ଆଜି ବହୁତ କାନ୍ଦେ। ଏଇଟାକୁ କଥାରେ ନୁହେଁ, କାମରେ ବୁଝାଇ ଦିଅନ୍ତୁ। ଏଇଟାକୁ କଥାରେ ନୁହେଁ, ଏଇଟାକୁ କଥାରେ ନୁହେଁ, କାମରେ ବୁଝାଇ ଦିଅନ୍ତୁ। ଆଜି
উঠিজিমানে চিরাজি রক্ত চাখিব ରହିଯାଉଛ ନା, ସେଟା direct ସାରୁନ, ସେଟା ଠେଙ୍ଗାରେ ପିଟି ମାରି ଦେଇଥା। ତାର ଜବାବ ଦିଅନ୍ତୁ। ସେଟାକୁ ଠେଙ୍ଗାରେ ପିଟି ତାହା ବହୁତ ମୋ ପ୍ରଶ୍ନର ଜବାବ ଦିଅନ୍ତୁ। ମାରି ଦେଇଥାନ୍ତି ଏ ଠେଙ୍ଗା ଉଠିଜିମାନେ ଆଜି ସେ ରକ୍ତ ଚାଖିବ ଏଟା ମରିଯିବ ଅପ ସହିତ ସଙ୍ଗମ କରିବା ପାପ ହବ। ମଣିମା ବୁଝେଇ ଦିଅନ୍ତୁ ଆକୁ ମଣିମା ସହିତ ନଖରାମି କଲେ କେତେ ବଡ଼ ଭୟଙ୍କର ହୋଇପାରିବ ବାବୁ, ବାବୁ, ଆପଣଙ୍କୁ ଜବାବ ଦେଇଛି। ଆପଣ ନିଜକୁ ନିଜେ କେମିତି ଜବାବ କରିପାରିବେ? କେବେ ନୁହେଁ? ସେ ପଥରକୁ ଭାଗ ନେବା ପାଇଁ ମହାଭାରତର ଧୃତରାଷ୍ଟ୍ର ପରି ଅନ୍ଧ ପାଲଟି ଯାଉଛି ମଣିମା ପ୍ରସାଦ ସେବନ କରନ୍ତୁ ନାଇଁ, ଅଧା ଭାବରେ ଯାଉଛି, ମୋର ଆପଣ ଧର୍ମ ସହିପାରିବେ ବାବୁ। ଆପଣ ନିଜକୁ ନିଜେ କେବେ ବି ପୂରଣ କରିପାରିବେନି। ସେ ପଥରକୁ ଭାଗ ନେବା ପାଇଁ ମହାଭାରତର ଧୃତରାଷ୍ଟ୍ର ପରି ଅନ୍ଧ ପାଲଟି ଯାଉଛି ମଣିମା ପ୍ରସାଦ ସେବନ କରନ୍ତୁ ତମେ ତମ କାମ କରୁନ। ଏ ମୋର କୁଲଫି ରାଣୀ ଚକୋବାର ତମେ ମିସ୍ କରୁଛି ବାରମ୍ବାର। ଛଇଲା ତ ଦେଖୁଛୁ ଆମର ଆଗ ତମ ଆଗ ମାନିବାକୁ ମୁଁ ରୁଦ୍ରାକ୍ଷ ରାୟ ବାହାଦୁର ମୁଁ ରୁଦ୍ରାକ୍ଷ ରାୟ ବାହାଦୁର କରିନି ମୋର ଯେମିତି ମନେ ରହେ ମୁଁ ରୁଦ୍ରାକ୍ଷ ରାୟ ବାହାଦୁର ପକେଇ